ହ୍ୟାଲୋ ଫ୍ରେଣ୍ଡ, ମୁଁ welcome କରୁଛି ମୋ ମିନି ବ୍ଲଗକୁ। ଆଜି ସକାଳୁ ଉଠି ରେଡ଼ି ହେଇ ମୁଁ ବାହାରି ଯାଇଥିଲି ମନ୍ଦିର, କାରଣ ଆଜି ଥିଲା ଶ୍ରାବଣ ମାସକୁ ସଂକ୍ରାନ୍ତି। ତ ସେଥିପାଇଁ ଆଜି ଇଚ୍ଛା ହେଲା ଟିକେ ଶିବ ମନ୍ଦିର ଯିବାକୁ। ତ ମୁଁ ରେଡ଼ି ହେଇସାରି ଯାଇ ସ୍ୱାମୀକି ଡାକିଲା ବେଳକୁ ମୋ ସ୍ୱାମୀ କହୁଛନ୍ତି, ଟିକେ ରୁହ। ତ ମୁଁ କହିଲି, ଏତେ ସମୟ ନଷ୍ଟ ହେବା ଅପେକ୍ଷା ମୁଁ ମୋ ଠାକୁର ପୂଜା କାମ ସାରିଦେବି। ତ ମୁଁ ଆସିକି ମୋ ଠାକୁର ପୂଜା କାମ ଫାଇନାଲି ସାରିଦେଲି ଓ ସେ ତା ଭିତରେ ରେଡ଼ି ମଧ୍ୟ ହେଇଯାଇଥିଲେ। ରେଡ଼ି ହେଇସାରିବା ପରେ ଆମେ ଦି ଜଣ ବାହାରି ଯାଇଥିଲୁ ମନ୍ଦିର। ଯେହେତୁ ଆମେ କେବେ ବି ଏକାଠି ମନ୍ଦିର ଯାଇନଥିଲୁ, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ମୁଁ ଯାଉଛି ତାଙ୍କ ସହିତ ବି। ତାଙ୍କ ବାଇକ୍ ପଛରେ ମୁଁ କେବେ ବି ବସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ବାଇକ୍ ପଛରେ ବି ମୁଁ ବସିଛି, ତ ବହୁତ ହି ଖୁସି ଲାଗିଲା। ଏଇସବୁ କଥା ଆମେ କଥାବାର୍ତ୍ତା ହଉ ହଉ ଫାଇନାଲି ଆମେ ଆସି ପହଞ୍ଚି ଗଲୁ ମନ୍ଦିର ପାଖରେ। ମନ୍ଦିର ପାଖରେ ପହଞ୍ଚି ସାରିବା ପରେ, ଯେହେତୁ ମନ୍ଦିରକୁ ଆସିଛୁ, ତ ମନ୍ଦିର ଭଳି ପବିତ୍ର ସ୍ଥାନରେ ତ ଯେମିତି ବି ହେଲେ ଟିକେ ସଫାସୁତୁରା ହେବା ଦରକାର ନା। ତ ଆମେ ଯାଇକିରି ପୋଖରୀ ପାଖରେ ଟିକେ ଗୋଡ଼ ହାତ ଧୁଆଧୁଇ କରିଦେଲୁ। ଗୋଡ଼ ହାତ ଧୁଆଧୁଇ ହେଇସାରିବା ପରେ ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁ। ମନ୍ଦିର ଭିତରେ ପହଞ୍ଚି ସାରିବା ପରେ, ଯେହେତୁ ଆଜି ଶ୍ରାବଣ ମାସ, ତ ଭକ୍ତମାନଙ୍କର ଗହଳି ବି ବହୁତ ଥିଲା। ଆଜି ସକାଳୁ ସକାଳୁ ବାବାଙ୍କର ଦର୍ଶନ ମଧ୍ୟ ମିଳି ଦର୍ଶନ କରିସାରି ଆମେ ସ୍ୱାମୀ ସ୍ତ୍ରୀ ପଳେଇଲୁ ଦୀପ ଲଗେଇବାକୁ। ତ ମୋ ସ୍ୱାମୀ ଆଣିଲେ ଦୀପ, ମୋ ହାତରେ ଦେଇ ଦେଇ ଆମେ ଦି ଜଣ ଦୀପ ଲଗେଇଲୁ ଓ ଦୀପ ଲଗେଇ ସାରିବା ପରେ ଆମେ ବାହାରି ଯାଇଥିଲୁ ବେଢ଼ା ପରିକ୍ରମା କରିବାକୁ। ତ ଯେହେତୁ ଟିକେ ଗହଳି ଥିଲା, ତ ବେଢ଼ା ପରିକ୍ରମା କରିକିରି ଆମେ ଆସିଲୁ ଆଉ ଠାକୁରଙ୍କର ଟିକେ ପାଦୁକ ମଧ୍ୟ ପାଇଲୁ। ପାଦୁକ ପାଇସାରିବା ପରେ ଟିକେ ଠାକୁରଙ୍କ ବେଢ଼ାରେ ତ ବସିବାକୁ ହିଁ ବହୁତ ଭଲ ଲାଗେ, ତ ଠାକୁରଙ୍କ ବେଢ଼ାରେ ଟିକେ ବସି ପଡ଼ିଲୁ ଓ ଗଲୁ ଭାରି ଚନ୍ଦନ ଲଗେଇବାକୁ। ଆଉ ଚନ୍ଦନ ଲଗେଇବା ସମୟରେ ଏଇଭଳି ଜିନିଷଟା ଟିକେ ମୋ ଆଖିକୁ ଦୃଶ୍ୟମାନ ହେଲା ଆଉ ଆକୁ ଦେଖି ମୋତେ ବହୁତ ହି ହସ ଲାଗିଲା ଆଉ ଆମେ ପଳେଇ ଆସିଲୁ ଘରକୁ।